ମଣିଷ ଜୀବନଟା ଏମିତି ଏକ ସମସ୍ୟା ଅଟେ ଯାହାକୁ ସମାଧାନ କରୁ କରୁ ମଣିଷ ଶେଷ ହୋଇଯାଇଥାଏ, ସମସ୍ୟା ଶେଷ ହୋଇନଥାଏ। ଜଗତ ଗୁରୁ ଶଙ୍କରାଚାର୍ଯ୍ୟଙ୍କ କିଛି ବାଣୀ, ଅଯୋଚିତ ଭାବେ ଯାହା ଦାନ କରାଯାଏ ତାହା ହିଁ ପ୍ରକୃତ ଦାନ। ଯେଉଁ ବ୍ୟକ୍ତି କ୍ରୋଧକୁ ବଶୀଭୂତ କରେ ସେ ଦୁଃଖମୁକ୍ତ। ଯିଏ ଗୁରୁଜନମାନଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରେ ତାକୁ କୌଣସି ବିପଦ ଆପଦ ଆକ୍ରମଣ କରିପାରେ ନାହିଁ। ଜ୍ଞାନୀ ବ୍ୟକ୍ତି ମନ୍ଦ କାର୍ଯ୍ୟ କଲେ ସେ ଆଖି ଥାଉ ଥାଉ ଅନ୍ଧରେ ଗଣା ହୋଇଥାଏ। ଧନ ଜନ ଯୌବନରେ ଗର୍ବ କର ନାହିଁ, ସମୟ ବଡ଼ ବଳବାନ, ଏହା କ୍ଷଣକେ ମାତ୍ରେ ସବୁ ନଷ୍ଟ କରିଦିଏ। କିଛି ହେଲ୍ଥ ଟିପ୍ସ। ପ୍ରତିଦିନ 1 ଘଣ୍ଟା ହସିଲେ ହଜମ ଶକ୍ତି ବୃଦ୍ଧି ପାଇଥାଏ। ଦେହରେ ବିଛୁଆତି ପତ୍ର ଲାଗି କୁଣ୍ଡେଇ ହେଲେ ପୋଇ ପତ୍ର ବାଟି ତାର ରସ ସେହି ସ୍ଥାନରେ ଲଗାନ୍ତୁ, ଆଉ କୁଣ୍ଡେଇ ହେବ ନାହିଁ। କୃମି ହେଉଥିଲେ କିଛି ଦିନ କଞ୍ଚା ହଳଦୀକୁ ବାଟି ଖାଇଲେ କୃମି ରୋଗ ଭଲ ହୋଇଯିବ। ନିୟମିତ ଶାଗ ଖାଇଲେ ଚୁଟି ବଢ଼ିଥାଏ ଏବଂ ଦୃଷ୍ଟି ଶକ୍ତି ବଢ଼ିଥାଏ। ଭୋକ ହେଉନଥିଲେ ବେଲପତ୍ରରେ ଗୋଲମରିଚ ମିଶାଇ ଖାଇଲେ ଭୋକ ହୋଇଥାଏ। 16ରୁ 25 ବର୍ଷ ପର୍ଯ୍ୟନ୍ତ ଯୁବପିଢ଼ିଙ୍କ ପାଇଁ ଏହି ମୁହୂର୍ତ୍ତରେ ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। କିଛି ବି କରନ୍ତୁ କିନ୍ତୁ ଖାଲି ବସି ରୁହନ୍ତୁ ନାହିଁ। କଥା କହିବାର ଶୈଳୀ ଶିଖନ୍ତୁ, ସଫା ସୁତୁରା ପୋଷାକ ପିନ୍ଧନ୍ତୁ। ଏବେଠାରୁ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିଦିଅନ୍ତୁ। ସବୁବେଳେ କାହା ପାଇଁ ଫ୍ରି ହୁଅନ୍ତୁ ନାହିଁ। ନୂତନ କୌଶଳ ଶିଖିବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ନକାରାତ୍ମକ ଲୋକଙ୍କ କଥା ଶୁଣନ୍ତୁ ନାହିଁ। କାହାକୁ କିଛି ଦିଅ କି ନ ଦିଅ, କର ନାହିଁ କେବେ ହିଂସା। ନିଜର ଯେତିକି ସେତିକିରେ ରହି ଅଧିକ କରନି ଆଶା। କିଛି ଲୋକ ଆମକୁ ଜୀବନର ଏମିତି ମୋଡ଼ରେ ଛିଡ଼ା କରେଇ ଦିଅନ୍ତି ଯେ ଆଗକୁ ଯାଇ ହୁଏ ନା ପଛକୁ ଫେରି ହୁଏ। ଖାଲି ଅନୁତାପ କରିବା ଛଡ଼ା ରାସ୍ତା କିଛି ନଥାଏ। ବ୍ରାହ୍ମ ମୁହୂର୍ତ୍ତରେ କେଉଁ ସ୍ୱପ୍ନ ଦେଖିଲେ କ'ଣ ହୁଏ? ଆଳତି ଦେଖିବା ମନସ୍କାମନା ପୂର୍ଣ୍ଣ ହେବା, ଶବ ଦେଖିବା ଭାଗ୍ୟ ପରିବର୍ତ୍ତନର ସଂକେତ, ମୃତ୍ୟୁ ବ୍ୟକ୍ତି ସହ କଥା ହେବା ଧନ ପ୍ରାପ୍ତିର ଯୋଗ, ପେଚା ଦେଖିବା ଧନହାନି ହେବା, ଆଉ ଦେଖିବା ଘରକୁ ଅତିଥି ଆସିବା, ମହିଳାଙ୍କୁ ହଳଦିଆ ଶାଢ଼ୀରେ ଦେଖିବା ମାଙ୍ଗଳିକ କାର୍ଯ୍ୟର ସଂକେତ, ନାଲି ଶାଢ଼ୀରେ ପତ୍ନୀକୁ ଦେଖିବା ତ ଧନ ମିଳିବା, ବଂଶୀ ଦେଖିବା ଦାମ୍ପତ୍ୟ ଜୀବନରେ ଖୁସି ଆସିବା, କଇଁଚି ଦେଖିବା ପତି ପତ୍ନୀ ମଧ୍ୟରେ କଳହ ସୃଷ୍ଟି ହେବା। ବ୍ୟବହାର ସୁନ୍ଦର ହେଲେ ମନ ମନ୍ଦିର ହୋଇଥାଏ। ଆହାର ସୁନ୍ଦର ହେଲେ ଶରୀର ସୁନ୍ଦର ହୋଇଥାଏ। ବିଚାର ସୁନ୍ଦର ହେଲେ ମସ୍ତିଷ୍କ ସୁନ୍ଦର ହୋଇଥାଏ। ଏ ତିନୋଟି ସୁନ୍ଦର ହେଲେ ଜୀବନ ସୁନ୍ଦର ହୋଇଥାଏ। ସବୁଠାରୁ ବଡ଼ ପାପ ହେଉଛି ବିଶ୍ୱାସଘାତକତା। ତାହା ପିଠି ପଛରେ ଧୋକା କରି ଭାବ ନାହିଁ ଯେ ମୁଁ ତାଙ୍କୁ ପାଗଳ କରିଦେଇଛି, ଏହା ଭାବ ଯେ ତାର ତୁମ ଉପରେ ଏତେ ବିଶ୍ୱାସ ଅଛି ଏବଂ ତୁମେ କ'ଣ କରିଛ। କड़वा सच, घरों की झगड़े में ना कोई जीतता है ना कोई हारता है। घर की सुख शांति और खुशियां हमेशा के लिए खो देता है। कौनसी संपर्क निज इच्छारे जोड़ी होई न था, काहींकि ना आपण केबे केउठारे एवं काहाकू भेटिबे केवल उपरवाला ठीक करिथाए। भाबी चिंती निष्पत्ति नेबा उचित। गोटिए झियर जेतेबेले स्वामी सह झगड़ा हुए समस्ते कुहंती छाड़ी चालिया आमे समस्ते अछु, किंतु सत कहिबा पई गले गोटे झिय जेतेबेले स्वामी ठारू अलगा होई जाए ता पछरे केही भी छिड़ा हुअंती नाही। समाज भी ताकू भल नजर रे देखेनी। ताकू सपोर्ट करिथिबा
ଲୋକମାନେ ବି ବଦଳି ଯାଆନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କ ସମ୍ପର୍କ ବଜାୟ ରଖନ୍ତୁ। ଯେତେବେଳେ ଲାଗିବ ଆଉ ନୁହେଁ, ସେତେବେଳେ ଯାହା ଆପଣଙ୍କ ହୃଦୟ କହିବ। ଏବେ ତ ଖୁସି ଥିବ ନା ତମେ? କାହିଁକି ନା ମୁଁ ତୁମକୁ ହଇରାଣ କରିବା ଛାଡ଼ିଦେଲି। ନା କଲ୍ ନା ମେସେଜ। ହାପି। ହସ ଆମ ଜୀବନର ସବୁଠାରୁ ବଡ଼ ମହୋଷଧି ଅଟେ। ପିଲାବେଳେ ବିନା କାରଣରେ ମନ ଖୋଲି ହସିଥାଉ, ଆଉ ବଡ଼ ହେଲେ ଅସଲ କାରଣକୁ ଲୁଚେଇବାକୁ ଯାଇ ହସିବାର ଅଭିନୟ କରିଥାଉ। ମୋର ଆଉ ଭରସା ନାହିଁ କେଉଁ ସମ୍ପର୍କ ଉପରେ। କାହିଁକି ନା ମୁଁ ଯେଉଁ ସମ୍ପର୍କକୁ ନେଇ ଗର୍ବ ଅନୁଭବ କରୁଥିଲି, ଏହି ସମ୍ପର୍କରେ ମୁଁ ବେଶୀ କଷ୍ଟ ପାଇଛି। ଏବେ ତ ଡର ଲାଗୁଛି କାହା ସହ ଦୁଇ ପଦ କଥା ହେବାକୁ। କାଳେ କିଏ ମିଠା ମିଠା କଥା କହି କଷ୍ଟ ଦେବ ମୋ ମନରେ। ଜୟ ଶ୍ରୀ ଜଗନ୍ନାଥ।